ନମସ୍କାର ସମସ୍ତଙ୍କୁ। ଆଜି ଆସନ୍ତୁ ମାର୍ଚ୍ଚ 31 ପରେ ସୁଭଦ୍ରାର ଷ୍ଟାଟସ୍ ଚେକ୍ କରି ପୁଣି ଥରେ ରିଆପ୍ଲାଏ କେମିତି କରିବା, ସେ ବିଷୟରେ ଶିଖିବା। ପ୍ରଥମେ ଆପଣ ସୁଭଦ୍ରା ସାଇଟ୍କି ଯିବେ। ଆପଣଙ୍କର ଆବେଦନ ସ୍ଥିତିଟି ପ୍ରଥମେ ଦେଖି ନିଅନ୍ତୁ, ଯେମିତି ପୂର୍ବରୁ ଦେଖୁଥିଲେ। ଆଧାର ନମ୍ବରଟି ଦେଇସାରିବା ପରେ ମୁଁ ଓଟିପି ମାଧ୍ୟମରେ ଯେଉଁ ଲେଖା ହେଇଛି, ସେଇ ବକ୍ସ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଓଟିପିଟି ଆପଣଙ୍କର ଆଧାର ଲିଙ୍କ୍ ଥିବା ମୋବାଇଲ୍ ନମ୍ବରକୁ ପଳାଇବ। ସେଇ ଓଟିପିଟି ଏଇଠାରେ ଦର୍ଜ କରନ୍ତୁ। ଓଟିପିଟି ଦେଇସାରିବା ପରେ ଓଟିପି ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ପୂର୍ବରୁ ଆସୁଥିଲା ଦେଖିପାରିବେ, ସେମିତି ପୂର୍ବରୁ ପୁଣି ଥରେ ଆସୁଛି। ଏଠାରେ ଆପଣ ଦେଖିପାରିବେ, ଇ କେୱାଇସି କମ୍ପ୍ଲିଟେଡ଼, ଏଇ ପ୍ରକାର ହେଲା ବାୟୋମେଟ୍ରିକ୍, ସ୍ଥିତି ଅଣ୍ଡର ପ୍ରୋସେସ୍। ଏ ପର୍ଯ୍ୟନ୍ତ ଆମର ଅଣ୍ଡର ପ୍ରୋସେସ୍ରେ ଅଛି ଆଉ ଖାରଜର କୌଣସି ପ୍ରତିକ୍ରିୟା ହେଇନାହିଁ। ସିଧାସଳଖ ଦେୟ ହସ୍ତାନ୍ତରର ଯୋଗ୍ୟତା ସ୍ଥିତି ଆକ୍ଟିଭ୍ ଅଛି। ଯଦି ଆପଣ ଓଡ଼ିଆ ବୁଝିବାରେ ଅସୁବିଧା ହେଉଛି, ତାହେଲେ ଲାଙ୍ଗୁଏଜରେ କ୍ଲିକ୍ କରି ଇଂଲିଶ କରିଦିଅନ୍ତୁ। ଡିବିଟି ଏନେବୁଲ୍ ଷ୍ଟାଟସ୍ ଆକ୍ଟିଭ୍ ଅଛି। ଅଣ୍ଡର ପ୍ରୋସେସ୍ରେ ଏଇଠି ମିନ୍ସ ଏଇଟା ଦିଆଯିବ, ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଏଇ ଜାଗାରେ ଆଉ କୌଣସି ପ୍ରକାରର ରିଜେକ୍ଟ ରିଜିନ୍ ରହୁଛି, ତାହେଲେ ଆପଣ ଦେଖିକି ପୁଣି ଥରେ ମଧ୍ୟ ଆପ୍ଲାଏ କରିପାରିବେ। ଏଇ କେସ୍ରେ ଅଣ୍ଡର ପ୍ରୋସେସ୍ରେ ମଧ୍ୟ ଆପଣ ପୁଣି ଥରେ ଆପ୍ଲାଏ କରିପାରିବେ। କେମିତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ୟା ଭିତରେ ଆପଣମାନଙ୍କ ପାଇଁ ଗୋଟେ ସଜେସନ୍। ଯଦି ଆପଣଙ୍କ ରିଜେକ୍ସନ୍ ଲିଷ୍ଟ, ରିଜେକ୍ସନ୍ର କାରଣ ଏନ୍ ଏ ଦେଖାଉଛି, ମତଲବ not available ଦେଖାଉଛି, ତାହେଲେ ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରିବାଟା ଆମ ପାଇଁ ଭଲ ହେବ। ନାଇଁ ତ ରିଆପ୍ଲାଏ କରିପାରିବେ। ରିଆପ୍ଲାଏର ଯେଉଁ ଲିଙ୍କଟି କେତେବେଳେ କେତେବେଳେ ଖୋଲୁଛି, କେତେବେଳେ ଖୋଲୁନି। ୟାର ପ୍ରୋସେସ୍ଟି ମୁଁ ୟାର ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ରିଜେକ୍ଟର କେମିତି କରିବେ, ସେଇଟା ବତେଇଛି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।